ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶି, ଏତିକି ଜିନିଷ ସବୁଥିରୁ ଅଳ୍ପ ଅଳ୍ପ ଏକାଠି କରି ଗୋଟିଏ କନାରେ ବାନ୍ଧି ସବୁ ରୁମ୍ରେ, ଯେତୋଟି ରୁମ୍ ଆପଣଙ୍କର ଥିବ, ସବୁ ରୁମ୍ରେ ଗୋଟିଏ ଗୋଟିଏ କନାରେ ବାନ୍ଧି କନା ଗୋଟି ଗୋଟିକୁ ଥୋଇ ଦିଅନ୍ତୁ ସବୁ ରୁମ୍ରେ। କେବେ ବି ଆପଣଙ୍କର ଧନ କମିବ ନାହିଁ, ପରୀକ୍ଷା କରନ୍ତୁ। କାରଣ ଆକୁ ହିଁ ଲକ୍ଷ୍ମୀ ବୋଲି କୁହାଯାଏ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶି, ଏତିକି ଏକାଠି କରିବେ, ଛୋଟ ଛୋଟ କପଡ଼ାରେ ସବୁ ଗୁଡ଼େଇକି ବାନ୍ଧିବେ। ସବୁ ରୁମ୍ରେ ଗୋଟିଏ ଗୋଟିଏ କପଡ଼ା ବାନ୍ଧିକି ଥୋଇ ଦେଇକି ଥୋଇ ଦିଅନ୍ତୁ। ପରୀକ୍ଷା କରନ୍ତୁ ଆପଣଙ୍କର କେତେ ମଙ୍ଗଳ ହେଉଛି। ଦେଖିଛି ମା ମାନେ ମଝିରେ, ମୁଣ୍ଡ ମଝିରେ ସୂତାଣି କାଟି ସିନ୍ଦୁର ପିନ୍ଧନ୍ତି। କିନ୍ତୁ କିଛି ମା ମାନଙ୍କୁ ମଧ୍ୟ ଦେଖିଛି, ସେମାନେ ଏକଡ଼ରେ ସୂତାଣି କାଟନ୍ତି, ନହେଲେ ଏକଡ଼ରେ ସୂତାଣି କାଟି ମୁଣ୍ଡ ଏମିତିକି କୁଣ୍ଡାନ୍ତି ଏବଂ ଏଇ କଡ଼ ସୂତାଣିରେ ସିନ୍ଦୁର ପିନ୍ଧନ୍ତି। ବହୁତ ବଡ଼ ଭୁଲ ଆଜ୍ଞା। କେବେ କଡ଼ ସୂତାଣିରେ ସିନ୍ଦୁର ପିନ୍ଧିବେ ନାହିଁ। ପିନ୍ଧିଲେ ସ୍ୱାମୀ ଦୂରେଇ ଯାଏ, ଏଇଟା ମନେ ରଖିବେ ଆଜ୍ଞା। ଯେତେବେଳେ ସିନ୍ଦୁର ପିନ୍ଧିବେ, ସୂତାଣି ପଛକେ କଡ଼ରେ କାଟନ୍ତୁ, କିନ୍ତୁ ଯେତେବେଳେ ସିନ୍ଦୁର ପିନ୍ଧିବେ, ମଝିରେ ହିଁ ସିନ୍ଦୁର ପିନ୍ଧିବେ। କେବେ କଡ଼ରେ ସୂତାଣି କାଟିକି ସିନ୍ଦୁର ପିନ୍ଧିବେନି, ଏଇଟା ଅମଙ୍ଗଳ ସୂଚକ। ଏ କଥା ପାଳନ କଲେ ନିଶ୍ଚିତ ମଙ୍ଗଳ ହବ। ରଜ ସଂକ୍ରାନ୍ତି 3 ଦିନ ଆମେ ରଜ ପାଳନ କରନ୍ତି। ଏଇ ଯୋଉ ରଜ 3 ଦିନରେ ଜମିରେ ତ ହଳ ବୁଲାନ୍ତି ନାହିଁ, କାରଣ ମା ଭୂମି, ମା ପୃଥିବୀ ରଜବତୀ ହୁଅନ୍ତି। ଏହି ସମୟରେ ହଳ କରିବାଟା ନିୟମ ନୁହେଁ। ଏବଂ ଗୋଟିଏ ଭଲ କଥା ମନେ ରଖିଥାନ୍ତୁ, ରଜ ସଂକ୍ରାନ୍ତି ଦିନ ନିଜର ଦୁଆର ମୁହଁରେ ଗୋଟିଏ ହଳଦିଆ ଚିତା ମାରିବେ ଏବଂ ହଳଦିଆ ଚିତା ଉପରେ ଗୋଟିଏ ନାଲି ଚିତା ମାରିବେ। ସଂକ୍ରାନ୍ତି ଦିନ, କେବଳ ରଜ ସଂକ୍ରାନ୍ତି ଦିନ ଦୁଆର ମୁହଁରେ ହଳଦିଆ ଚିତା ଉପରେ ନାଲି ଚିତା ମାରିଲେ ସେ ଆସନ୍ତା ବର୍ଷ ରଜ ପର୍ଯ୍ୟନ୍ତ ଆପଣଙ୍କ ଘରେ କୌଣସି ଅସୁବିଧା ହେବନି। ଆପଣମାନଙ୍କର ମନ ଶାନ୍ତ ରହିବ ଏବଂ ଘରେ ସବୁ ଶୁଭ ହେବ। ଏହା କଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ ଏବଂ ଏ ସମାଜର ମଙ୍ଗଳ। ଆପଣମାନେ ସମସ୍ତେ ମନି ପର୍ସ ପକେଟରେ ରଖୁଛନ୍ତି। କେତେବେଳେ ମନି ପର୍ସରେ ପଇସା ରହୁଛି, କେତେବେଳେ ରହୁନି। ମନେ ରଖିବେ, ମନି ପର୍ସରେ ଗୋଟେ ଅଶ୍ୱତ୍ଥ ପତ୍ର, ଅକ୍ଷତ ଥିବ, କୋଉଠି କଣା ହେଇନଥିବ। ଅଶ୍ୱତ୍ଥ ପତ୍ର ପ୍ରଥମେ ଗଙ୍ଗା ଜଳରେ ଧୋଇବେ ଏବଂ ସେ ପତ୍ରରେ କେଶରରେ ଶ୍ରୀ ବୋଲି ଲେଖିବେ। ସେଇ ପତ୍ରଟି ମନି ପର୍ସରେ ରଖନ୍ତୁ। ଛୋଟିଆ ପତ୍ରଟିଏ ହଉ ପଛେ ମନି ପର୍ସରେ ରଖନ୍ତୁ। ପରୀକ୍ଷା କରନ୍ତୁ, ମନି ପର୍ସରୁ ପଇସା କେବେ ବି ସରିବନି। ଏହା ସତ୍ୟ। ଏହା ପାଳନ କଲେ ଧନ ବୃଦ୍ଧି ହେଇଥାଏ, ଧନ ରହେ ସବୁବେଳେ ପାଖରେ। ଯଦି ଘରେ ସବୁବେଳେ ଛାତ ଘର ଟକ୍ ଟକ୍ ହେଇକି ଫୁଟୁଛି କିମ୍ବା କିଛି ଅଶୁଭ ସ୍ୱପ୍ନ ଆପଣ ବାରମ୍ବାର ଦେଖୁଛନ୍ତି, କିଛି ଅଶୁଭତ୍ୱ ମୋ ଘରେ ହଉଛି ବୋଲି କିଛି ଅନୁଭବ କରୁଛନ୍ତି, ଗୋଟିଏ ଦିନ ଗୋଟିଏ ଥର ଏ କାମ ହିଁ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଖଣ୍ଡେ ଖବର କାଗଜ ଆଣିବେ, ଛୋଟିଆ ଖବର କାଗଜ। ଅଳ୍ପ ଲୁଣ ସେ ଖବର କାଗଜରେ ରଖିଦିଅନ୍ତୁ। ସେଇ ଖବର କାଗଜଟା ନେଇ ଲୁଣ ଥିବା ଅବସ୍ଥାରେ ଘରର ଯେକୌଣସି କଣରେ ରଖିଦିଅନ୍ତୁ। ଯେକୌଣସି କଣରେ ଥୋଇ ଦିଅନ୍ତୁ। ସକାଳୁ ଯେତେବେଳେ ଉଠିବେ, ଅଧୁଆ ମୁହଁରେ କାହା ସହିତ କଥା ହେବେ ନାହିଁ। କଥା ନ ହେଇ ସେ ଖବର କାଗଜଟି ନେଇ ସେ ଲୁଣତକ କୌଣସି ନାଳ ବା ବହି ଯାଉଥିବା ପାଣିରେ ସେ ଲୁଣତକ ଫୋପାଡ଼ି ଦିଅନ୍ତୁ ସେ ଖବର କାଗଜ ସହିତ। ପରୀକ୍ଷା କରନ୍ତୁ, ତା ପରଠୁ ଆପଣଙ୍କ ଘର ଆଉ ଫୁଟିବନି। କିଛିଟା ଅଶୁଭତ୍ୱ ଥିଲେ ଦୂର ନିଶ୍ଚିତ ହେଇଯିବ। ମା ମାନେ, ବାବା ମାନେ, ଆପଣମାନେ ଓଷା ବ୍ରତ ଯୋଉଦିନ କରନ୍ତି, ଓଷା ବ୍ରତ କଲା ଦିନ ବହୁତ ବାରଣ କରନ୍ତି। ଧର ସାବିତ୍ରୀ ବ୍ରତ, ଅମୁକେଇ ବ୍ରତ, ଅମୁକେଇ ବ୍ରତ କରୁଛି ମୁଁ, ଆଜି କିଛି ଖାଇବିନି, ଏଟା ଖାଇବିନି, ସେଟା ଖାଇବିନି। ମନେ ରଖନ୍ତୁ, ଯେକୌଣସି ଓଷା ବ୍ରତ କରନ୍ତୁ, କେତେଟା ଜିନିଷ ଖାଇଲେ କୌଣସି ଅପରାଧ ହୁଏ ନା। କ'ଣ କ'ଣ? ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ। ଆଉ ଥରେ କହୁଛି, ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ। ଏଇ ଛଅଟା ଜିନିଷ ଖାଇଲେ କେବେ ଅପରାଧ ହୁଏ ନା ଆଜ୍ଞା। ଏ ଛଅଟା ଜିନିଷ ଆପଣ ଯେକୌଣସି ଓଷା ବ୍ରତରେ ଖାଇପାରିବେ, କିଛି ଅସୁବିଧା ନାହିଁ। ଯଦି କୌଣସି ବାବୁଙ୍କର, କୌଣସି ମାଙ୍କର, କୌଣସି ପୁଅ ଝିଅଙ୍କର ଚର୍ମଗତ ରୋଗ ହଉଥାଏ, ସ୍କିନ୍ ପ୍ରୋବ୍ଲେମ, ଯଦି ଚର୍ମଗତ ରୋଗ ହଉଥାଏ, ତେବେ ଆପଣ ମନେ ରଖନ୍ତୁ, ପ୍ରତି ମଙ୍ଗଳବାର ଦିନ ଗାଧୋଇ ସାରି ମୁଣ୍ଡଟା ଭୂମିରେ ଲଗେଇକି ମୁଣ୍ଡିଆ ମାରନ୍ତୁ। ଭୂମି ମାନେ ସିମେଣ୍ଟ ମାର୍ବଲ ଭୂମି କଥା ମୁଁ କହୁନି, ମାଟି ଥିବା ଜାଗା, ଯୋଉଠି ମାଟି ଥିବ ମାଟିରେ ମୁଣ୍ଡ ଲଗେଇକି ଜୁହାର ହୁଅନ୍ତୁ, ଯେମିତି ମୁଣ୍ଡରେ ସେ ମାଟିଟା ଲାଗିବ। ପ୍ରତି ମଙ୍ଗଳବାର କରନ୍ତୁ ନା, 6-7ଟା ମଙ୍ଗଳବାର କରିଦିଅନ୍ତୁ, ଚର୍ମଗତ ରୋଗ କିଛି ନଥିବ ଆଉ। କାହିଁକି? ଚର୍ମଗତ ରୋଗର ସୃଷ୍ଟି ହେଉଛି ମଙ୍ଗଳଙ୍କ ପାଇଁ। ତେଣୁ ଭୂମିପୁତ୍ର ହେଲେ ମଙ୍ଗଳ। ଯଦି ଭୂମିରେ ମୁଣ୍ଡ ଲଗେଇକି ଆମେ ମଙ୍ଗଳବାର ଦିନ ମୁଣ୍ଡିଆ ମାରନ୍ତି, ତେବେ ଚର୍ମଗତ ରୋଗ ରହିବନି। ଏହା କଲେ ଆପଣଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ମଧ୍ୟ। ଆଜ୍ଞା, ଆପଣ ଦି ଜଣ ସାଙ୍ଗ ହେଇକି ଯାଉଛନ୍ତି, ଯଦି ଜଣକୁ ରାସ୍ତାରେ କୌଣସି ବିଷଧର ସର୍ପ ଦଂଶନ କରିଦେଲା, ମନେ ରଖିବେ ଆଜ୍ଞା, ସାଙ୍ଗେ ସାଙ୍ଗେ କୌଣସି 12 ବର୍ଷରୁ ଅଧିକ ପୁରୁଷ ଲୋକ ଡାକିବେ, ଏବଂ ନିଜେ ତ ଅଛନ୍ତି ନା, 12 ବର୍ଷରୁ କିନ୍ତୁ ଅଧିକ ହେଇଥିବ ବୟସ, ତାକୁ କହିବେ ତୁ ପରିସ୍ରା କର। ପରିସ୍ରାର ପ୍ରଥମ ଧାରଟା ତଳକୁ ପକେଇଦେବେ, ତାପରେ ଯେତିକି ପରିସ୍ରା କୌଣସି ପାତ୍ରରେ ଧରି ସାଙ୍ଗେ ସାଙ୍ଗେ ଦଂଶନ କରିଥିବା ଲୋକକୁ ପିଆଇ ଦିଅନ୍ତୁ, କିଛି ହବନି। ଏଇଟା ବହୁ ପରୀକ୍ଷିତ ଅନୁଭୂତି, ଯୋଗମାଳା ବହିରେ ଅଛି, ବହୁ ପରୀକ୍ଷିତ ବା ଘର ବୈଦ ବହିରେ ଏ କଥା ଅଛି। ଆମେ ଖାଇ ବସିଲା ବେଳେ ଆମ ପାଖରେ ଲୁଣ ଦିଆ ହୁଏ। ଯୋଉ ଲୁଣଟା ଦିଆ ହୁଏ, ଆମେ କଣ କରନ୍ତି? ଲୁଣ ଟିକେ ଖାଦ୍ୟରେ ପକାନ୍ତି, ଆଉ ଟିକେ ତଳେ ପକେଇ ଦିଅନ୍ତି, ଯାହା ବଳିଲା ତଳେ ପକେଇଦେଲେ। ନଚେତ୍ ହାତରେ ଲୁଣଟାକୁ ପକେଇ ସାରିଲା ପରେ ହାତରେ ଲୁଣଟା ଲାଗିଗଲା, ନିଜ ଲୁଗାରେ ତାକୁ ପୋଛି ଦିଅନ୍ତି। ଲୁଣ କେବେ ତଳେ ପକେଇବେନି, ଆଉ ଲୁଣ ହାତ କେବେ ନିଜ ବସ୍ତ୍ରରେ ପୋଛିବେନି। ମନେ ରଖିବେ କଥା, ଋଣ ବଢିବ। ଲୁଣ ତଳେ ପକେଇଲେ ଋଣ ବଢିବ। ଲୁଣ ତଳେ ପକେଇବେନି କି ନିଜ ବସ୍ତ୍ରରେ କେବେ ପୋଛିବେନି, ବରଂ ହାତଟାକୁ ଧୋଇଦେବେ। ଏକଥା ମନେ ରଖିଲେ ଆପଣଙ୍କର ମଙ୍ଗଳ ହବ। ଲୋକମାନେ ପୂଜା କଲା ବେଳେ କଦଳୀ, ନଡ଼ିଆ, ଉଖୁଡ଼ା, ଖଇ ସବୁ ଭୋଗ ଲଗାନ୍ତି। ପୂଜା କଲା ବେଳେ ଯଦି ଜାଆଁଳା କଦଳୀ ପାଆନ୍ତି, ଆପଣ ଜାଆଁଳା କଦଳୀରେ ପୂଜା କରନ୍ତୁ। ବିଶେଷ ଭାବରେ ଶିବଙ୍କ ପୂଜା ଜାଆଁଳା କଦଳୀରେ କଲେ ବହୁତ ଲାଭ ମିଳିଥାଏ, କାରଣ ଜାଆଁଳା କଦଳୀକି କହନ୍ତି ଲକ୍ଷ୍ମୀ ନାରାୟଣ, ଆଉ ହରିହର ହଉଛନ୍ତି ଏକ ଆତ୍ମା। ତେଣୁ ଜାଆଁଳା କଦଳୀ ଶିବଙ୍କ ଲିଙ୍ଗରେ ଘର୍ଷଣ କଲେ ଶିବ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ଏକଥା ମନେ ରଖିବେ, ଆପଣମାନଙ୍କର ମଙ୍ଗଳ ହବ।